ନମସ୍କାର ବାଜିଲା କ୍ୟାବିନେଟ୍ ମହର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ତିନୋଟି ପ୍ରସ୍ତାବରେ କ୍ୟାବିନେଟ୍ ନିଷ୍ପଭି ନେଇ ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଓଡ଼ିଶା ଷ୍ଟେଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମର ଉନ୍ନତିକରଣକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ ସମଗ୍ର ଦେଶରେ ଡିଜିଟାଲ୍ ୱାର୍କଫ୍ଲୋ ସିଷ୍ଟମ୍ର ଅନ୍ୟତମ ଶ୍ରେଷ୍ଠ ବ୍ୟବସ୍ଥା ଭାବରେ ଓଡ଼ିଶା ଷ୍ଟେଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମ୍ର ରହିଛି ସ୍ୱତନ୍ତ୍ର ଖ୍ୟାତି ଏହି ଉନ୍ନତିକରଣ ପଦକ୍ଷେପ ଫାଇଭ୍ ଟି ଢାଞ୍ଚାରେ ଶାସନର ଦକ୍ଷତା ସ୍ତରକୁ ଆହୁରି ଉଚ୍ଚତର ସୋପାନକୁ ନେବା ସହିତ ନାଗରିକ ଅନୁକୂଳ ସ୍ୱଚ୍ଛ ବ୍ୟବସ୍ଥାକୁ କରିବ ସୁନିଶ୍ଚିତ ପବିତ୍ର ପଞ୍ଚୁକର ଦ୍ୱିତୀୟ ଦିନରେ ଆଜି ହରିପୋଲ ହୁଳହୁଳିରେ କମ୍ପୁଛି ଶ୍ରୀକ୍ଷେତ୍ର ପୁରୀରେ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼ ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ହେଉଛନ୍ତି ଭକ୍ତ ଆଜି ଦ୍ୱାଦଶୀରେ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ପଞ୍ଚୁକରେ ଗହଳିକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ ଆଠ ଭାରତୀୟଙ୍କୁ ଦିଆଯାଇଥିବା ମୃତ୍ୟୁ ଦଣ୍ଡାଦେଶ ଉପରେ ଭାରତର ଆବେଦନକୁ ଗ୍ରହଣ କରିଛନ୍ତି କତାରର ଅଦାଲତ ଏବେ ଆବେଦନର ଶୁଣାଣି ନିମନ୍ତେ ଘୋଷଣା କରାଯିବ ନୂଆ ତାରିଖ

ସେମାନଙ୍କୁ ରାଷ୍ଟ୍ରଦୂତଙ୍କ ସହିତ ଯୋଗାଯୋଗ କରିବା ସୁଯୋଗ ମଞ୍ଜୁର କରାଇବା ପରେ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ଭାରତୀୟ କର୍ତ୍ତୃପକ୍ଷ ଦୀର୍ଘ କୋଡ଼ିଏ ବର୍ଷ ଧରି ଭାରତୀୟ ନୌସେନାରେ ସେବା ଦେଇଥିଲେ ଏହି ଆଠ ଜଣ ବ୍ୟକ୍ତି ନୂଆଦିଲ୍ଲୀରେ ନିଜର ଦୂତାବାସକୁ ସ୍ଥାୟୀ ଭାବରେ ବନ୍ଦ କରିବାକୁ ନିଷ୍ପଭି ନେଇଛି ଆଫଗାନିସ୍ତାନ ନୂଆଦିଲ୍ଲୀରେ ଏହାର କୂଟନୈତିକ ମିଶନ ବନ୍ଦ ସମ୍ପର୍କରେ ଏକ ସରକାରୀ ବିବୃତ୍ତି ଜାରି କରି ଆଫଗାନିସ୍ତାନ ଦୂତାବାସ କହିଛି ଯେ ଭାରତ ସରକାରଙ୍କ ତରଫରୁ ଆସୁଥିବା କ୍ରମାଗତ ନିର୍ଦ୍ଦେଶ ହେତୁ ଆମ୍ଭେ ଏହାକୁ ତେଇଶ ନଭେମ୍ବର ଦୁଇହଜାର ତେଇଶଠାରୁ କାର୍ଯ୍ୟକାରୀ କରିବାକୁ ନେଇଛୁ ନିଷ୍ପଭି କିଛି ଲୋକ ଏହାକୁ ଆଭ୍ୟନ୍ତରୀଣ ବିବାଦ ବୋଲି କହିବାକୁ ଚେଷ୍ଟା କରିପାରନ୍ତି ଭାରତରେ ଆମର ମିଶନ କାଳରେ ଆଫଗାନିସ୍ତାନ ନାଗରିକମାନଙ୍କୁ ସେମାନଙ୍କର ବୁଝାମଣା ଏବଂ ସମର୍ଥନ ପାଇଁ ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ ସୀମିତ ସମ୍ଭଳ ଏବଂ କ୍ଷମତା ସତ୍ତ୍ୱେ କାବୁଲରେ ଏକ ବୈଧ ସରକାରର ଅନୁପସ୍ଥିତିରେ ଭାରତରେ ଆମର ନାଗରିକଙ୍କ ଉନ୍ନତି ପାଇଁ ଆମେ ଅହେତୁକ ଉଦ୍ୟମ କରିଥିଲୁ ବୋଲି କହିଛି ଦୂତାବାସ କରୋନା ପରେ ଚାଇନାରେ ବ୍ୟାପୁଥିବା ରହସ୍ୟମୟ ନିମୋନିଆ ସମଗ୍ର ବିଶ୍ୱ ପାଇଁ ପାଲଟିଲାଣି ଚିନ୍ତାର କାରଣ ବର୍ତ୍ତମାନ ଶ୍ୱାସ ସମ୍ବନ୍ଧୀୟ ରୋଗ ବ୍ୟାପୁଥିବାରୁ ଚାଇନାକୁ ଏ ନେଇ ଅଧିକ ତଥ୍ୟ ମାଗିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାର ପ୍ରତିକ୍ରିୟା ରଖି ଚାଇନା କହିଛି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ କୌଣସି ପ୍ରକାର ନୂଆ ରୋଗ କରାଯାଇ ନାହିଁ ଚିହ୍ନଟ ଶିଶୁମାନଙ୍କ କ୍ଷେତ୍ରରେ ବ୍ୟାପୁଥିବା ରୋଗ ଏକ ସାଧାରଣ ଜୀବାଣୁ ମାଇକୋପ୍ଲାଜମା ନିମୋନିଆ ପ୍ରକାର ସଂକ୍ରମଣ ଯାହା ସାଧାରଣତଃ ଛୋଟ ପିଲାମାନଙ୍କୁ କରିଥାଏ ପ୍ରଭାବିତ ତେବେ ଦେଶର ଉତ୍ତର ପୂର୍ବ ଅଞ୍ଚଳ ବେଜିଂ ଏବଂ ଲିଓନିଙ୍ଗ୍ରେ ବୃଦ୍ଧି ପାଉଛି ସଂକ୍ରମଣ ବିଶେଷକରି ବିଦ୍ୟାଳୟ ଯାଉଥିବା ପିଲାମାନେ ହେଉଛନ୍ତି ସଂକ୍ରମଣର ଶିକାର ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟକୁ କରାଯାଇଛି ଛୁଟି ଘୋଷଣା ଆଜିଠାରୁ ଇସ୍ରାଏଲ୍ ଓ ହମାସ ମଧ୍ୟରେ ଆରମ୍ଭ ହୋଇଛି ପଣବନ୍ଦୀ ଅଦଳବଦଳ ପ୍ରକ୍ରିୟା ନିଷ୍ପଭି ଅନୁସାରେ ଇସ୍ରାଏଲ୍ କବ୍ଜାରେ ଥିବା ଶହେ ପଚାଶ ପାଲେଷ୍ଟିନୀୟ ବନ୍ଦୀଙ୍କ ମୁକ୍ତି ବୋଦଳରେ ପଚାଶ ଜଣ ଇସ୍ରାଏଲ୍ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ୍ ପ୍ରଥମ ପର୍ଯ୍ୟାୟରେ ତେର ଜଣ ମହିଳା ଓ ଶିଶୁଙ୍କୁ ଖଲାସ କରାଯିବ ବୋଲି ମିଳିଛି ସୂଚନା ହମାସ୍ କବଳରେ ବର୍ତ୍ତମାନ ଦୁଇଶହ ଚାଳିଶ ପଣବନ୍ଦୀ ରହିଛନ୍ତି ବୋଲି ଆଶଙ୍କା କରୁଛି ଇସ୍ରାଏଲ ଇସ୍ରାଏଲ୍ ଜାତୀୟ ନିରାପତ୍ତା ପରିଷଦ ଅଧ୍ୟକ୍ଷ ଜାଚି ହେନ୍ଗବି କହିଛନ୍ତି ଯେ ଆଜିଠାରୁ ପଣବନ୍ଦୀଙ୍କ ମୁକ୍ତି ନେଇ ଆରମ୍ଭ ହେବ ପ୍ରକ୍ରିୟା দুই পক্ষ মধ্যে রাজিনামা অনুসারে হয়েিমে সেপটে ইস্রায়েল প্রতিরক্ষা বাহিনীর নির্দেশক্রমে উত্তরাঞ্চল গাজাস্থিত ইন্ডোনেসীয় হাসপাতাল চারিশ পচাশ রোগী ও কর্মচারী বড়পূর্ক বাহার করা যাই নাসের্ হাসপাতাল স্থানা তে বিশ্ব স্বাস্থ্য সংগঠন যোগসূত্র ছিন্ন হমাস দিনিকি বিশ্বক্ৰ ফাইনাল পৰজয় টি টুৱেণ্টি ফৰ্মট্ৰে জবৰদস্ত বিজয় কৰিছে ভাৰতীয় দল বিশাখাপনাৰে খে যোৱা প্ৰথম টি টুৱেণ্টি মাচ্ৰে অষ্ট্ৰেলিয়া দুই ৱিকেট্ৰে পৰাস্ত ভাৰত প্ৰথমে বেটিং কৰিন ৱিকেট হৰাই কৰিছিল দুইশ আঠ ৰ দল পক্ষ জোছ ই পচাশ বল খে কৰিলে শেষ দশ ৰপৰিউন ৰিথ দুইশ ন পিছা কৰাৰ ভাৰত ଗୋଟିଏ ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ବୟାଳିଶ ବଲ୍ ଖେଳି କରିଥିଲେ ଅଶୀ ରନ୍ ସେହିଭଳି ଈଶାନ୍ କିଶନ୍ ଅଠାବନ ରନ୍ ଯଶୋଶୀ ଜୟସ୍ୱାଲ ଏକୋଇଶ ରନ୍ ଏବଂ ରିଙ୍କୁ ସିଂ କରିଥିଲେ ବାଇଶ ରନ୍ କ୍ୟାପ୍ଟେନ୍ ଇନିଂସ୍ ପାଇଁ ସୂର୍ଯ୍ୟ କୁମାରଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବରେ କରାଯାଇଛି ବିବେଚିତ ଓଡ଼ିଶାରେ ଛବିଶ ତାରିଖ ବେଳକୁ ଘୂର୍ଣ୍ଣିପଳୟ ପ୍ରବେଶ କରିବାର ରହିଛି ସମ୍ଭାବନା ପ୍ରଭାବରେ ସତେଇଶ ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଲଘୁଚାପ ସୃଷ୍ଟି ହୋଇ ପଣ୍ଟିମ ଉତ୍ତର ପଣ୍ଟିମ ଦିଗକୁ କରିବ ଗତି ଅଣତିରିଶ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ରହିଛି ସମ୍ଭାବନା ଏ ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର